ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ଚିଫ୍ ମିନିଷ୍ଟରମାନଙ୍କ ଅଫିସରେ ରହିଛନ୍ତି ଏବଂ ଭାରତବର୍ଷରେ କେନ୍ଦ୍ର ସରକାର ମଧ୍ୟ କିଛି ରିଟାୟାର୍ଡ଼ ଲୋକଙ୍କୁ ରଖିଛନ୍ତି, ଯେଉଁମାନେ ଭଲ କାମ କରିପାରିବେ, ଯେଉଁମାନେ ଭଲ ଉପଦେଶ ଦେଇ ସାଧାରଣ ଲୋକଙ୍କ ପାଇଁ କାମ କରିପାରିବେ ସେଇ ଲୋକଙ୍କୁ ରଖାଯାଇଛି। ଅସୁବିଧା କ'ଣ? ସରକାରଙ୍କର ଯେଉଁଟା ଭଲ କାମ ହେବ ଲୋକଙ୍କ ପାଇଁ, ଯେଉଁ ଅଫିସର କରିପାରିବେ ତାଙ୍କୁ ରଖାଯାଇଛି, ଅସୁବିଧା କିଛି ନାହିଁ। ସେମାନେ ତ ବିଭିନ୍ନ ପ୍ରକାର କଥା କହିବେ, ବହୁତ ଆଡ଼ଜେଟିଭ୍ ଲଗେଇ ସେ କଥା କହୁଛନ୍ତି, ତାଙ୍କ ପଛରେ ବହୁତ ଆଡ଼ଜେଟିଭ୍ ଅଛି, ସେ କ'ଣ ଆଡ଼ଜେଟିଭ୍ ଲଗାଉଛନ୍ତି? କେନ୍ଦ୍ର ସରକାରଙ୍କୁ ସେ ଆଙ୍ଗୁଳି ଦେଖାଉନାହାନ୍ତି, ୟୁପିକି ଆଙ୍ଗୁଳି ଦେଖାଉନାହାନ୍ତି, ତାଙ୍କର ବିଜେପି ଶାସିତ ରାଜ୍ୟ ସେ ରାଜ୍ୟ କଥା ସେ ଦେଖୁନାହାନ୍ତି, ସେଠି ଦେଖାଯାଉନାହିଁ, ଏଇଠି କେବଳ ଓଡ଼ିଶା ତାଙ୍କୁ ଦେଖାଯାଉଛି। ଓଡ଼ିଶାରେ ସେ କେବଳ ଯେତେ ପ୍ରକାର ରାମ୍ପି ଜାମ୍ପି ହେଲେ ବି ସେ କେବେ ଶାସନକୁ ଆସିପାରିବେ ନାହିଁ କି ଲୋକ ତାଙ୍କୁ ଭୋଟ୍ ଦେବେ ନାହିଁ। ସେ କହୁଛନ୍ତି କାଳେ କହିଲେ କିଏ ଲୋକ ଗ୍ରହଣ କରିବେ, ଲୋକ କିନ୍ତୁ ତାଙ୍କ କଥାକୁ ଗ୍ରହଣ କରୁନାହାନ୍ତି। ଦଳୀୟ ରାଜନୀତି ଡିବେଟ୍ କିଏ କରୁଛି? ଦଳୀୟ ରାଜନୀତି ଡିବେଟ୍ ବିରୋଧୀ ଦଳମାନେ କରୁଛନ୍ତି। କେଉଁମାନେ କରୁଛନ୍ତି? ବିରୋଧୀ ଦଳମାନେ ତାଙ୍କର କଣ୍ଟ୍ରୋଲରେ ରହୁନାହାନ୍ତି, ସେମାନେ ଦଳୀୟ ରାଜନୀତି କଥା କହୁଛନ୍ତି।